ଆଜ୍ଞା ନମସ୍କାର। ମୁଁ ପଦ୍ମଲୋଚନ ନନ୍ଦ, ସମାଜସେବୀ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଦଶରଥ ମହାନ୍ତ, ଏ ନାମ ଆପଣମାନେ ଶୁଣିଥିବେ ବହୁତ। ସେ ଜଣେ ବିସ୍ମୟ ବାଳକ। ଯେତେବେଳେ ସେ ଛୋଟ ପିଲା ଥିଲେ, ତାଙ୍କ ଜନ୍ମ ଏ ଠାକୁରମୁଣ୍ଡା ନିକଟସ୍ଥ ବାଉଁଶଡିହା ଗ୍ରାମରେ। ଅତି ଗରିବ ପରିବାର ଛୁଆ ସେ। 3 ବର୍ଷ ହେଇଥିବା ସମୟରେ ବାପା ଚାଲିଗଲା ପରେ ମଧ୍ୟ ମା ଜଙ୍ଗଲରୁ ପତ୍ରକୁ ତୋଳି ଆଣି ପିଲାକୁ ପେଟ ପୋଷୁଥିଲେ। ଭକ୍ତ ଧ୍ରୁବ ଯେମିତି ମାଆଙ୍କୁ ପ୍ରଶ୍ନ କରିଥିଲେ, "ମା, ଆମ ପ୍ରତି ଏତେ ଅନ୍ୟାୟ ହେଉଛି, କିଏ ସେ ଭଗବାନ? ସତେ ଆମ ଦୁଃଖ ବୁଝୁନାହାନ୍ତି କାହିଁକି?" ତ ମା କହିଥିଲେ, "କ'ଣ କରିବା, ଯାହା ଭଗବାନଙ୍କର ଇଚ୍ଛା।" "ନା ମା, ମୁଁ ପ୍ରଶ୍ନ କରି ସେ ଭଗବାନଙ୍କୁ, କାହିଁକି ଆମକୁ ଏଭଳି ଦୁର୍ଦ୍ଦଶାରେ ପକାଉଛନ୍ତି?" ସେ ଯେମିତି ଭକ୍ତ ଧ୍ରୁବ ଏମିତି ପ୍ରଶ୍ନ କରିକି ଚାରିଆଡ଼େ ଖୋଜି ବୁଲିଥିଲେ, ଭଗବାନ କିଏ, ଭଗବାନ କିଏ ବୋଲି, ଠିକ୍ ସେମିତି ହେଉଛି ଦଶରଥ ମହାନ୍ତ। ଛୋଟ ପିଲା ବେଳୁ ତାଙ୍କର ଏଇ ଦୁର୍ଦ୍ଦଶା ପାଇଁ, ଅତି ଗରିବ ଶ୍ରେଣୀରେ ତାକୁ ଜନ୍ମ ନେଇକି ତାଙ୍କ ମନେ ମଧ୍ୟ ଅନେକ ସଂକଳ୍ପ ସୃଷ୍ଟି ହେଇଥିଲା, ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା। ଆମେ କାହିଁକି ଏତେ ଦୁଃଖୀ? ବାପା ଛାଡ଼ିଗଲେ, ମା ଏକାକୀ ଦିନ ରାତି କାନ୍ଦି କାନ୍ଦି ଆଖିର ଲୁହରେ ସିଏ ଆମକୁ ଖୁଏଇ ପୁଏଇ ବଡ଼ କରୁଛନ୍ତି। ଛୋଟ ପିଲାବେଳୁ ବାଳ ଶ୍ରମିକ ହିସାବରେ ସେ ନିଜେ ଦଶରଥ ମଧ୍ୟ ପରିଶ୍ରମ କରି କରି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଥିବା ସମୟରେ ଏମିତି ପାଖ କଣ୍ଟାମଲି ନାଳର ସେଇ ବାଲି ମେଳାରେ ସିଏ ଖେଳୁଥାନ୍ତି, କାନ୍ଦୁଥାନ୍ତି, କେତେ ଲୁହ ଗଡ଼େଇଛନ୍ତି, ସେ ବାଲି ଭିଜି ଯାଇଛି। ସେଇ ବାଲିରୁ ତାଙ୍କ ସ୍ୱପ୍ନ ସୃଷ୍ଟି ହୁଏ ଏବଂ ସେ ବାଲିରେ ସିଏ କେତେ କଣ୍ଢେଇ ଫଣ୍ଡେଇ ତିଆରି କରି ମନେ ମନେ ସୃଷ୍ଟି କରନ୍ତି। ଆଜି ପେପର ଫେପର ଏତେ ବାହାରୁଛି, ସୁଦର୍ଶନ ପଟ୍ଟନାୟକଙ୍କର ଏତେ ବାଲୁକା ଶିଳ୍ପ ଯେ ମୁଁ ତ ବାଲିରେ ଏମିତି ଚିତ୍ର କରିପାରୁଛି, ଭଗବାନ ମୋ ଡାକ ଶୁଣନ୍ତେନି? ମୋର ମଧ୍ୟ ସେମିତି କିଛି ସୁଦିନ ଆସନ୍ତା, ମୁଁ ମଧ୍ୟ ଚିତ୍ର କରନ୍ତି, ମୋ ନାମ ମଧ୍ୟ ବିଖ୍ୟାତ ହୁଅନ୍ତା, ସ୍ୱପ୍ନ ସଫଳ ହୁଅନ୍ତା। ଅନେକ କଳ୍ପନାରେ ସେ ବୁଡ଼ି ରହୁଥିଲା ସଦା ସର୍ବଦା। ଯାହା ବି ହେଉ, ସେ ପେପରରେ ଯେଉଁ ପାଠ କରିଥିଲେ ସିଏ, ସେଇଥିରେ ତାଙ୍କ ଉଦ୍ଦୀପନା ସୃଷ୍ଟି ହେଇଛି, ତାଙ୍କର ଚିତ୍ର କରିବାର ଆଗ୍ରହ ସୃଷ୍ଟି ହେଇଛି। ଯେଉଁଠି ବାଲି ଦେଖିଲେ ସେଠି ଚିତ୍ର କରୁଥିଲେ। ଏମିତି ଦିନେ ଚିତ୍ର କରୁ କରୁ ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମରେ ଠାକୁରମୁଣ୍ଡା କେଜିବିବିର ପତାକା ତଳେ ଗୋଟେ ସେ ଚିତ୍ର ଅଙ୍କନ କରିଥିଲେ। ମୋ ଦୃଷ୍ଟି ଆକର୍ଷିତ କଲା। ମୁଁ ଦେଖିଲି, ଏତେ ସୁନ୍ଦର ଚିତ୍ର କିଏ ସେ କରିଛି? ପ୍ରଶ୍ନ କରିକି ବୁଝିଲାକୁ, ହଁ, ଜଣେ ଗରିବ ପିଲା ଜଣେ ଏଠି ବୁଲାବୁଲି କରନ୍ତି, ସେ କରିଛନ୍ତି। ସିଏ କିଏ? ସେ ତାଙ୍କୁ ଡାକନ୍ତୁ। ସେତେବେଳେ ଦଶରଥ ମହାନ୍ତ ମୋ ସାମ୍ନାରେ ଆସିଥିଲେ। ତାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଥିଲି। କାଳିଆ ହେଇକି, ପତଳା ହେଇକି, ଅତି ଗରିବ ଦରିଦ୍ର ଶ୍ରେଣୀର ପିଲାଟିଏ, ବିଶ୍ୱାସ ହେଲାନି ଇଏ ପୁଣି ଏଇ କଳାର କଳାକାର। ପ୍ରଶ୍ନ କଲି, "ବାବୁ, ତୁମ ନାମ କ'ଣ? ଘର କେଉଁଠି?" ସେ ତାଙ୍କ ଇତିବୃତ୍ତ ସବୁ କିଛି ବଖାଣି ଦେଇଥିଲା। କେମିତି କେମିତି ତାର ବିଶ୍ୱାସ ହେଇଥିଲା ମୋ ପ୍ରଶ୍ନରେ, ସେ ସବୁ କିଛି ଉତ୍ତର ଦେଇଥିଲା। ତାର ଅନ୍ତର କଥା ମୋତେ କହିଥିଲା, "ରେ ବାବୁରେ, ତୁମ ମନ, ତୁମ ଭିତରେ ଯେତିକି ପ୍ରତିଭା ରହିଛି, ଅସଂଖ୍ୟ ପ୍ରତିଭା ରହିଛି, ତୁମେ ଆଗକୁ ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ, ପଛକୁ ଫେରି ଚାହୁଁ ନାହିଁ। ଭଗବାନ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ।" ଯାହା ବି ହେଉ, ସେଇ ପିଲା ଆଜି ସେଇ ଦିନଠୁ ଆଗକୁ ଆଗକୁ ମାଡ଼ି ଚାଲିଛି। ମାଡ଼ି ଚାଲିକି ଆଜି ଓଡ଼ିଶାର ସର୍ବୋତ୍ତମ ହୋଇପାରିଛି ଏବଂ ସାରା ଭାରତରେ ମଧ୍ୟ ବିଖ୍ୟାତ ହୋଇପାରିଛି ଏଇ ବାଲୁକା ଶିଳ୍ପରେ। ଏଇ ବାଲୁକା ଶିଳ୍ପ କେବଳ ସେତିକି ନୁହଁ, ସେ ହସ୍ତକଳାରେ ମଧ୍ୟ ନିପୁଣ ଏବଂ ଆମର ଯେଉଁ ଦର୍ପଣରେ ଯେଉଁ ଚିତ୍ର କରନ୍ତି, ସେଥିରେ ମଧ୍ୟ ନିପୁଣ। ପ୍ରତ୍ୟେକ ମୂର୍ତ୍ତି ଗଢ଼ିବାରେ ନିପୁଣ। ମାନେ କେତେ ଯେ କଳା ତାଙ୍କ ପାଖରେ ଭର୍ତ୍ତି ହେଇଛି, ମୁଁ ତା ଭାଷାରେ ପ୍ରକାଶ କରିପାରୁନି। ତାଙ୍କ କୃତି ହିଁ ପ୍ରମାଣ ଛାଡ଼ିବ ଆପଣମାନଙ୍କର ଦେଖିବା ପାଇଁ ବୋଲି। କିନ୍ତୁ ତା ସହିତ ଏକ ବିଶେଷ ଗୁଣ ତାଙ୍କ ପାଖରେ ରହିଛି, ଯାହା ଅସାଧାରଣ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ସାଧାରଣ ନୁହଁ। ସେ ହେଉଛି ଆଧ୍ୟାତ୍ମିକ ଜ୍ଞାନ, ସୃଜନଶୀଳତାର ଭାବନା। ତାଙ୍କ ବ୍ରେନ୍ରେ ଭଗବାନ କ'ଣ ଖଞ୍ଜି ଦେଇଛନ୍ତି କେହି ଜାଣି। ସେ ଯାହା ସୃଷ୍ଟି କରନ୍ତି, ସେ ଯାହା ଚିତ୍ର କରନ୍ତି, ସେଠି ଏକ ଅନ୍ତର୍ନିହିତ ଗୀତା ଜ୍ଞାନ ଭରପୁର ହେଇକି ରହିଥାଏ। ସତେକି ଭଗବାନ କିଛି ଗୋଟେ ମେସେଜ୍ ଦେଇଛନ୍ତି, ସେ ମେସେଜକୁ ସେ ଚିତ୍ରକଳାରେ ପ୍ରକାଶ କରିଛନ୍ତି। ବହୁତ ଖୁସି ଲାଗେ ତାଙ୍କର ଏ ଭାବନା। ଯିଏ ବି ଦେଖନ୍ତି, ମନ ଭିତରେ ଯଦି କିଏ ଧ୍ୟାନରେ ଦେଖେ, ସେଠୁ ନିଶ୍ଚିତ ଭାବରେ ଏକ କାହାଣୀ ସୃଷ୍ଟି ହେଇଥାଏ। ଏଇ ଯେଉଁ ସୃଷ୍ଟି କରିବାର ସୃଜନଶୀଳତାର ବ୍ରେନ୍, ଏ ସାଧାରଣ ମଣିଷ ପାଖରେ ନଥାଏ। ଯାହା ଥାଏ, ଯାହା ଅଛି, ବର୍ତ୍ତମାନ ବି ଅଛି, ସେଇ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ, ଯାହାକୁ ପିଲାବେଳେ ମୁଁ କହୁଥିଲି ବିସ୍ମୟ ବାଳକ, କିନ୍ତୁ ବା ପ୍ରକୃତରେ ସେ ଆଜି ସାରା ଭାରତକୁ ବିସ୍ମିତ କରିପାରିଛି। ଏବଂ ତାଙ୍କ ପାଖରେ ଯୋଗ୍ୟତା ଏମିତି ଅଛି, ସେ ନିଶ୍ଚିତ ଯଦି ତାଙ୍କୁ ସମସ୍ତଙ୍କ ସହଯୋଗ ମିଳେ ତେବେ ନିଶ୍ଚିତ ଜଣେ ବିଶ୍ୱର ଏକ ନମ୍ବର କଳାକାର ସେ ହେଇପାରିବେ ବାଲୁକା ଶିଳ୍ପରେ। ମୁଁ ତାଙ୍କର କାରୁକାର୍ଯ୍ୟ ଯେତେ ବି ଦେଖିଲିଣି, ବହୁତ ଦେଖିଲିଣି ତାଙ୍କର। ସେ ମଧ୍ୟ ମୋତେ ଦେଖାନ୍ତି, ମୋତେ ମୋତେ ସମ୍ମାନିତ କରନ୍ତି ସବୁବେଳେ ଯେ ଆପଣଙ୍କର ଉତ୍ସାହ ମୋତେ ବହୁତ କାମ ଦେଇଛି, ବହୁତ ସକ୍ସେସ୍ ଦେଇ ହେଇଛି ମୋର। ତ ମୁଁ ଦେଖିଛି ଯେ ତାଙ୍କର ଯେତିକି ଯୋଗ୍ୟତା ଅଛି, ସେ ନିଶ୍ଚୟ ବିଶ୍ୱ ପ୍ରସିଦ୍ଧ ହେଇପାରିବେ, କିନ୍ତୁ ସମସ୍ତ ସହଯୋଗ ଦରକାର। ସେ ଜଣେ ଜ୍ଞାନୀ ମଣିଷ। କଥାରେ ଅଛି, ନୁହେଁ ବୃଦ୍ଧ ସେଇ ଜନ, ଶୁକ୍ଳ କେଶ ଅଟେ ଯାର ଶିର, ଯୌବନ ଯେ ଜ୍ଞାନ ତ ଜନେ ତାଙ୍କୁ ବୋଲନ୍ତି ସ୍ଥବିର। ବାସ୍ତବିକ ସେ ଏତେ କମ୍ ବୟସରେ ଏତେ ବ୍ରେନ୍, ଆଧ୍ୟାତ୍ମିକ ଜ୍ଞାନ, ଗୀତା ଜ୍ଞାନର ଯାହା, ସେ ଗୀତା ପଢ଼ି ନାହାନ୍ତି। ମୁଁ ତାକୁ କହୁଥିଲି ଗୀତା ଫିତା ପଢ଼ ବୋଲି, କିଛି ଦିନ ପଢ଼ୁଥିଲେ, କିନ୍ତୁ ବ୍ୟସ୍ତରେ ସେ ପଢ଼ିପାରିନାହାନ୍ତି। କିନ୍ତୁ ଗୀତା ଭିତରେ ଯାହା କିଛି ଅଛି, ଅଟୋମେଟିକଲି ତାଙ୍କ ମନ ଭିତରୁ ବାହାରି ଯାଉଛି। ଅଟୋମେଟିକ୍ ତାଙ୍କ କଳାକୃତି ମଧ୍ୟ ପ୍ରମାଣ କରୁଛି ତାଙ୍କ ଭିତରେ ଯଥେଷ୍ଟ ଜ୍ଞାନୀ ରହିଛି ବୋଲି। ବାସ୍ତବିକ ମା ଦୁର୍ଗା ଏକାକୀ କେବେ ମହିଷାସୁରକୁ ବଦ୍ଧ କରିନଥିଲେ। କେହି ବି ଏକାକୀ କିଛି କରିପାରିନଥାନ୍ତି। ସମସ୍ତଙ୍କର ଗୋଟିଏ ଗୋଟିଏ ଆଙ୍ଗୁଳିର ଯଦି ସହଯୋଗ ମିଳେ, ତେବେ ସେ ନିଶ୍ଚିତ ଭାବରେ ତାଙ୍କ ଦୁର୍ଦ୍ଦଶାର ଗୋବର୍ଦ୍ଧନ ପର୍ବତକୁ ହଟାଇ ଦେଇପାରିବେ, ଯଦ୍ୱାରା କି ସେଇ ଗୋବର୍ଦ୍ଧନ ପର୍ବତ ଛତ୍ର ଛାୟା କରି ରଖି ତାକୁ ସେବା ଯୋଗାଇ ପାରିବ। ଆପଣଙ୍କୁ ନିବେଦନ କରୁଛି, ବିନମ୍ର ନିବେଦନ କରୁଛି, ଯଦି ଦଶରଥ ଆଜି ବିଶ୍ୱ ପ୍ରସିଦ୍ଧ ହୁଅନ୍ତି, ସେ ତାଙ୍କ ତ ଯାହା କିଛି କୃତିତ୍ୱ ହାସଲ କରିବେ, ଆମର ମଧ୍ୟ ଗୌରବ ବଢ଼ିବ। ଆମ ସେ ମୟୂରଭଞ୍ଜର ଗର୍ବ, ଠାକୁରମୁଣ୍ଡାର ଗୌରବ ଏବଂ ଓଡ଼ିଶାର ଗୌରବ ତଥା ଭାରତର ଗୌରବ ମଧ୍ୟ ହେବ। ଏଭଳି ଅଦ୍ୱିତୀୟ ବହୁମୁଖୀ ପ୍ରତିଭାର ଅଧିକାରୀକୁ ମିଳିବା ମଧ୍ୟ କଷ୍ଟକର। ପ୍ଲିଜ୍ ଅନୁରୋଧ କରୁଛି, ତାଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ତାଙ୍କର ସଫଳତା ଆମର ସଫଳତା। ନମସ୍କାର।